ନମସ୍କାର ବିପର୍ଯ୍ୟୟର ସଫଳ ମୁକାବିଲା ଉପରେ ସାରା ବିଶ୍ୱକୁ ବାଟ ଦେଖାଉଛି ଓଡ଼ିଶା ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି ଅଭିଯାନ ଭିତ୍ତିରେ କାମ କରୁଛନ୍ତି ଓଡ଼ିଶା ସରକାର ପ୍ରତିବର୍ଷ ଅକ୍ଟୋବର ଅଣତିରିଶକୁ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବେ କରାଯାଉଛି ପାଳନ ଏବର୍ଷ ବିଷୟ ରହିଛି ସଶକ୍ତ ଗୋଷ୍ଠୀ ସୁରକ୍ଷିତ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ପାଇଁ ଦୁଇ ହଜାର କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏହାସହ ପ୍ରତି ଗାଁକୁ ବିପର୍ଯ୍ୟୟ ପ୍ରଶମନ ପାଇଁ କରାଯିବ ପ୍ରସ୍ତୁତି ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ସରକାର ତତ୍ପର ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ଗୁରୁତର ସ୍ଥିତି ଆଡ଼କୁ ମୁହାଁଉଛି ଦିଲ୍ଲୀ ବାୟୁମଣ୍ଡଳ ଜାହାଙ୍ଗୀରପୁରାରେ ଏକ୍ୱାଇ ପାଞ୍ଚଶହ ଛଅଷଠି ରହିବା କାରଣରୁ ଉପୁଜିଛି ଉଦ୍ବେଗଜନକ ସ୍ଥିତି ବିଭିନ୍ନ ସ୍ଥାନରେ ସୁଚାଙ୍କ ଚାରିଶହ ପାର ହୋଇଛି ବାୟୁର ଗୁଣବତ୍ତା ଦିଲ୍ଲୀ ନୋଏଡ଼ା ଗୁରୁଗ୍ରାମରେ ଦୁଇଶହ ଏକୋଇଶରୁ ତିନିଶହ ଏକଚାଳିଶ ପହଞ୍ଚିଛି ବାୟୁର ଗୁଣବତ୍ତା ଦିଲ୍ଲୀ ପ୍ରଦୂଷଣ ରୋକିବାରେ ଶୁକ୍ରବାରଠାରୁ ରେଡ୍ଲାଇଟ୍ ବା ଲାଲ ରେଖା ଆଇନ ଲାଗୁ କରାଯାଇଥିଲେ ମଧ୍ୟ ସ୍ଥିତିରେ ଆସୁନାହିଁ ସୁଧାର ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଆଜି ପ୍ରସ୍ତାବିତ ମେଟ୍ରୋ ଟର୍ମିନାଲ୍ ଓ ତ୍ରିଶୁଳିଆ ଡିପୋରେ ପହଞ୍ଚି ମେଟ୍ରୋ ପ୍ରକଳ୍ପର ସମୀକ୍ଷା କରିଛନ୍ତି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ଭୁବନେଶ୍ୱର ଓ କଟକ ପାଇଁ ତ୍ରିଶୁଳିଆ ହେବ ପରିବହନର ପେଣ୍ଠସ୍ଥଳୀ ଏହି ଅବସରରେ ମେଟ୍ରୋ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇ ଫାଇଭ୍ ଟି ନୀତି ଆଧାରରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ୍ ଇସ୍ରାଏଲ୍ ଏବଂ ହମାସ ଯୁଦ୍ଧରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ମୋଡ଼ ଗାଜାରେ ଇସ୍ରାଏଲ୍ ଦ୍ୱାରା ଘଟିଥିବା ବିନାଶ ମଧ୍ୟରେ ହମାସ୍ରୁ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ମିଳିଛି ଏକ ସୁଯୋଗ ହମାସ ଦ୍ୱାରା ପରିଚାଳିତ ଟେଲିଭିଜନ ଚ୍ୟାନେଲ୍ ଏଲେକ୍ସା କହିଛି ଆମର ବହୁ ସଂଖ୍ୟକ ଶତ୍ରୁ ବନ୍ଦୀ ଅଛନ୍ତି ସମସ୍ତଙ୍କୁ ମୁକ୍ତ କରିବା ଉଦ୍ଦେଶ୍ୟ ହେଉଛି ପାଲେଷ୍ଟାଇନ୍ ବନ୍ଦୀମାନଙ୍କୁ ମୁକ୍ତ କରିବା ହମାସ ଏବଂ ଇସ୍ରାଏଲର ଏହି ବିବୃତ୍ତି ଏକ ସମୟରେ ଆସିଛି ଯେତେବେଳେ ସମଗ୍ର ଗାଜା ସହର ପରିଣତ ହୋଇଛି ଯୁଦ୍ଧଭୂମିରେ ଏହି ସମୟ ମଧ୍ୟରେ ପାଲେଷ୍ଟାଇନ୍ ଅଞ୍ଚଳରେ ଏୟାରଷ୍ଟ୍ରାଇକ୍କୁ ଜୋରଦାର କରିଛି ଇସ୍ରାଏଲ ସେନା ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ମହାକାର୍ତ୍ତିକ ମାସର ବ୍ରତ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ ଆଜିଠାରୁ ପୂରା ଗୋଟିଏ ମାସ ପାଇଁ ବ୍ରତ ପାଳି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ କରିବେ ହବିଶ୍ୟାଳୀ ଏଥିପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ହବିଶ୍ୟାଳୀ ଯୋଜନାରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା ଏଥିପାଇଁ ବିଭିନ୍ନ ଜିଲ୍ଲାରୁ ତିନି ହଜାରରୁ ଅଧିକ ହବିଶ୍ୟାଳୀ କରିଛନ୍ତି ପଞ୍ଜିକରଣ ମହାବାତ୍ୟାକୁ ପୁରିଲା ଚବିଶ ବର୍ଷ ଉଣେଇଶହ ଅନେଶତ ମସିହା ଅକ୍ଟୋବର ଅଣତିରିଶ ତାରିଖ ଦିନ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା ସେଦିନର ବିଭୀଷିକାପୂର୍ଣ୍ଣ କଥା ମନେ ପଡ଼ିଲେ ଆଜି ବି ଥରି ଉଠେ ଛାତି ଅଣତିରିଶ ତାରିଖ ପ୍ରାୟ ଦଶଟା ତିରିଶରେ ଜଗତସିଂହପୁର ଏର୍ସୋମା ଓ ବାଲିକୁଦା ମଧ୍ୟରେ ମାଡ଼ ହୋଇଥିଲା ମହାବାତ୍ୟା ଏହି ତାଣ୍ଡବରେ ପୂରା ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା ମହାବାତ୍ୟାରେ ଯାଇଥିଲା ହଜାର ହଜାର ଲୋକଙ୍କ ଜୀବନ ଅନେକ ଘରଦ୍ୱାର ଭାଙ୍ଗିବା ସହ ପ୍ରାଣ ହରାଇଥିଲେ ଅନେକ ଜୀବଜନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଏର୍ସୋମା ଓ ଅସ୍ତରଙ୍ଗ ଅଞ୍ଚଳ କେରଳ ଏନ୍ନାକୁଲମରେ ବଡ଼ ଧରଣର ବିସ୍ଫୋରଣ ଫଳରେ ଜଣେ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି ତେଇଶରୁ ଅଧିକ ଲୋକ ଏର୍ଣ୍ଣାକୁଲମର କାଲମସେରୀ ସ୍ଥିତ ଏକ କନଭେନସନ୍ ସେଣ୍ଟରରେ ତିନୋଟି ବିସ୍ଫୋରଣ ଘଟିଥିବା ମିଳିଛି ସୂଚନା ବିସ୍ଫୋରଣ ପରେ ଘଟଣାସ୍ଥଳରେ ଯାଞ୍ଚ କରିଛି ବମ୍ ସ୍କ୍ୱାର୍ଡ ଆସ୍ତେ ଆସ୍ତେ ଓଡ଼ିଶାରେ ବଢୁଛି ଥଣ୍ଡା ପନ୍ଦର ଡିଗ୍ରୀ ତଳେ ରହିଛି ପାଞ୍ଚ ସହରର ରାତି ତାପମାତ୍ରା তে দশমিক পাঁচ ডিগ্রি সহ জি উদয়গি সবুঠ থা অঞ্চল রয়েছে ফুলবাণী কোরাফুট ও দারিংবাড়ি তাপমাত্রা রয়েছে চৌদ ডিগ্রি সেপরে কোরেই রশমিক চারি ও সিমিগুড়ে পনেরো ডিগ্রি তাপমাত্রা রেকর্ড হয়েছে সূচনা জাঁকি সম্বাদি নমস্কার